ଦେଖନ୍ତୁ, ଟୁରିଜିମ୍ ସେକ୍ଟରଟା ହେଲା ସବୁଠୁ ଅଣ୍ଡରରେଟେଡ୍ ଥିଲା ଏବେ ଯାଏଁ। ବାକି କୋଭିଡ୍ ପରଠୁ ଆମର ଓଡ଼ିଶା ଟୁରିଜିମ୍ ବୁଷ୍ଟ କରୁଛି, ପ୍ଲସ୍ ଆମର ଇଣ୍ଡିଆ ଟୁରିଜିମ୍ରେ ବି ଆମର ଗ୍ଲୋବାଲି ରେକଗ୍ନାଇଜ୍ ହେଲାଣି ଇଣ୍ଡିଆ, ଆଣ୍ଡ ଇକୋନୋମିକାଲି ବି ବହୁତ ଡେଭଲପମେଣ୍ଟ ହେବ। ଯେମିତିକି ଆମେ ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରୁଛୁ, ପ୍ଲସ୍ ନୂଆ ନୂଆ ଡେଷ୍ଟିନେସନ୍ସ ବାହାର କରୁଛୁ ଲୋକଙ୍କ ପାଇଁ, ବୁଲିବା ପାଇଁ, ୱେଡ଼ିଂସ ପାଇଁ, ଆଡ଼ଭେଞ୍ଚର ପାଇଁ, ଟେମ୍ପଲ୍ ଟୁରିଜିମ୍ ହେଇଗଲା। ଆଉ ନେକ୍ସଟ 5 ଇୟର୍ସ ଭିତରେ ଟୁରିଜିମ୍ଟା ସବୁଠୁ ବଡ଼ ସେକ୍ଟର ହେବ ହେବାକୁ ଯାଉଛି ଓଡ଼ିଶାରେ, ପ୍ଲସ୍ ଇଣ୍ଡିଆରେ ବି। ଦେଖନ୍ତୁ, ଆମର ଓଡ଼ିଶା ଯେମିତିକି ଆମେ ଟ୍ୟାଗ୍ଲାଇନ୍ ଗୋଟେ ଅଛି, ଓଡ଼ିଶା ବେଷ୍ଟ କେପ୍ଟ ସିକ୍ରେଟ୍ ଅଫ୍ ଇଣ୍ଡିଆ। ତ ବେଷ୍ଟ କେପ୍ଟ ସିକ୍ରେଟ୍ ରହିବା କଥା ନୁହଁ, ଲୋକଙ୍କୁ ଜାଣିବା ଦରକାର। ରୋଡ଼ ଆକ୍ସେସିବଲ୍ ହେଉଛି ଚାରିଆଡ଼େ, ରୁରାଲ ଡେଷ୍ଟିନେସନ୍ ଗୁଡ଼ାକୁ ରୋଡ଼ ଆକ୍ସେସ୍ ହେଇଯାଉଛି, ବଟ୍ ପବ୍ଲିକ୍ ଟ୍ରାନ୍ସପୋର୍ଟେସନ୍ ଟିକେ ଦରକାର। ପ୍ଲସ୍ ସେଠି ଲୋକାଲ ଗାଁବାଲାଙ୍କୁ ବି, ଭିଲେଜର୍ସ ମାନଙ୍କୁ ଟିକେ ଇନଭଲ୍ଭ କରିବା ଦରକାର, ତାଙ୍କୁ ବି ନଲେଜ୍ ଦେବା ଦରକାର କି ଜିନିଷଟା କେମିତି ଅପରେଟ୍ କରାଯାଏ। ଆଣ୍ଡ ଯେମିତି ଯେଉଁ ରୁରାଲ ଗାଁ ଗୁଡ଼ା ଆମେ ଚାହୁଁଛୁ ପ୍ରମୋଟ୍ କରିବାକୁ, ସେଇଠିକା ଲୋକାଲ୍ସ ଭିଲେଜର୍ସ ମାନଙ୍କୁ ଯଦି ଆମେ ଧରିବୁ ମିଶିକି, ଦେନ୍ ବହୁତ ବଢ଼ିଆରେ ଆମେ ପ୍ରମୋଟ୍ କରିପାରିବୁ ସାଇଟ୍ ଗୁଡ଼ାକୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।